ସାଙ୍ଗମାନେ, ଯେବେ ଆମର ମସ୍ତିଷ୍କ ଭଲ ଭାବରେ କାମ କରେ ସେବେ ଆମେ କିଛି ଭଲ ଭାବିପାରୁ ଆଉ ଜୀବନରେ ଭଲ ପରିବର୍ତ୍ତନ ଆଣିପାରୁ। ଜୀବନରେ ଯଦି ତୁମକୁ ବଡ଼ ନିଷ୍ପତ୍ତି ନେବାର ଅଛି ଏବଂ କଠିନ ପରିସ୍ଥିତିରୁ ମୁକ୍ତି ହେବାର ଅଛି, ତେବେ ତୁମକୁ ମାନସିକ ଭାବରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଜରୁରୀ ନୁହେଁ କି ତୁମ ଜୀବନରେ ସବୁ ଭଲ ହିଁ ହେବ। କେବେ କେବେ ଜୀବନରେ ଏମିତି ବି ସମୟ ଆସିବ ଯେଉଁ ସମୟରେ ତୁମକୁ ଭାରି କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ। ଏମିତି ବହୁତ ସମୟରେ ହୁଏ। ମଣିଷ କଷ୍ଟ ସହି ସହି ନିଜ ଜୀବନକୁ ମଧ୍ୟ ହାରିଦିଏ, କିନ୍ତୁ ସେହି ସମୟରେ ଯିଏ ମାନସିକ ଭାବରେ ମଜବୁତ ହୋଇଥାଏ ସେ ସେହି କଠିନ ସମୟରୁ ନିଶ୍ଚିନ୍ତ ବାହାରିଯାଏ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି କି କିପରି ଭାବେ ତୁମେ କଠିନ ସମୟକୁ ସାମ୍ନା କରିପାରିବ। ମୁଁ 8ଟି ନିୟମ କହିବାକୁ ଯାଉଛି, ତମେ ଯଦି ତାକୁ ବୁଝିଗଲ ନିଶ୍ଚିନ୍ତ ଭାବରେ କଠିନ ପରିସ୍ଥିତିରୁ ବାହାରି ପାରିବ ଏବଂ ମାନସିକ ରୂପରେ ମଜବୁତ ମଣିଷଟିଏ ହୋଇପାରିବ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇପାରେ, ସେଥିପାଇଁ ମନ ଧ୍ୟାନ ଦେଇ ଶୁଣିବେ। ଥରେ ଗୁରୁ ଆଶ୍ରମରେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ କି ମଣିଷର ମସ୍ତିଷ୍କକୁ କେତେବେଳେ ଭଲ ଚିନ୍ତା ଆସେ ତ କେତେବେଳେ ଖରାପ ଚିନ୍ତା ଆସେ। ସେତେବେଳେ ଜଣେ ଶିଷ୍ୟ ପଚାରିଲା, ଗୁରୁଦେବ, ଏମିତି କ'ଣ କଲେ ଆମେ ନିଜକୁ ମଜବୁତ କରିପାରିବା ଓ ମାନସିକ ରୂପରେ ଶକ୍ତିଶାଳୀ ହୋଇପାରିବା? ତ ଗୁରୁଦେବ କହିଲେ, ଅବଶ୍ୟ ମୁଁ ତାହାର ଉତ୍ତର କହିବି, କିନ୍ତୁ ତା ପୂର୍ବରୁ ମୁଁ କିଛି କହିବାକୁ ଯାଉଛି ଯାହାକୁ ତୁମେ ଧ୍ୟାନ ଦେଇକି ଶୁଣ। ତେବେ ଯାଇ ମୁଁ କହିବି, ହେଲେ ଯାଇ ତୁମେ ଏ ଜିନିଷକୁ ବୁଝିପାରିବ। ଗୁରୁ କହିଲେ, ଯେବେ ଆମେ କିଛି ଭାବୁ ପ୍ରଥମେ ଆମ ମସ୍ତିଷ୍କକୁ ବିଚାର ଆସେ ଆଉ ସେଇ ହିସାବରେ ଆମ ଶରୀର କାମ କରିବାକୁ ଲାଗେ। ମନେ ରଖ, ତୁମେ ଗୋଟେ ଦୁଃଖ କଥା ଶୁଣିଲେ ତୁମ ଶରୀରର ଉର୍ଜା କମିଯାଏ, ଆଉ ଯଦି ସେହି ଜାଗାରେ କିଛି ଉତ୍ସାହଜନକ କଥା ଶୁଣିଲ ତେବେ ତୁମର ଉର୍ଜା ବଢ଼ିବାକୁ ଲାଗେ। ଆମ ଶରୀର କିଭଳି ଭାବେ କାମ କରିବ ସେଇଟା ସମ୍ପୂର୍ଣ୍ଣ ଭାବରେ ମସ୍ତିଷ୍କ ନିୟନ୍ତ୍ରଣ କରିଥାଏ। ମାନସିକ ଭାବରେ ମଜବୁତ ହେବାର ପ୍ରଥମ ନିୟମଟି ହେଲା, ଅତୀତରେ ଯାହା ହୋଇଯାଇଛି ତାକୁ ଛାଡ଼ିଦିଅ, ତାକୁ ଭାବି ବର୍ତ୍ତମାନକୁ ନଷ୍ଟ କର ନାହିଁ। ଗୁରୁଦେବ ଶିଷ୍ୟମାନଙ୍କୁ ପଚାରିଲେ, ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଅନ୍ତି? ତ ଶିଷ୍ୟମାନେ କହିଲେ, ସୂର୍ଯ୍ୟ ତ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତ ଗୁରୁଦେବ କହିଲେ, ମୁଁ ଯଦି କହିବି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ତ ଇଏ କ'ଣ ପଶ୍ଚିମ ଦିଗରେ ଉଦୟ ହେବେ? ସମସ୍ତେ କହିଲେ, ନା, ଏମିତି ତ ବିଲକୁଲ ହୋଇପାରିବ ନାହିଁ, ସୂର୍ଯ୍ୟ ତ ପୂର୍ବ ଦିଗରେ ହିଁ ଉଦୟ ହେବେ। ପୁଣି ଗୁରୁଜୀ କହିଲେ, ବର୍ଷା ଦିନରେ ଯଦି ମୁଁ ବର୍ଷା ବନ୍ଦ କରିଦିଏ ତେବେ କ'ଣ ବର୍ଷା ବନ୍ଦ ହୋଇଯିବ? ଶିଷ୍ୟ କହିଲେ, ନା ଗୁରୁଜୀ, ଏପରି ମଧ୍ୟ ହୋଇପାରିବ ନାହିଁ, କାରଣ ଏସବୁ ଜିନିଷ ପ୍ରକୃତି ଉପରେ ନିର୍ଭର କରେ। ତ ଗୁରୁଜୀ କହିଲେ, ଠିକ୍ ସେହିପରି ଯେଉଁ ଜିନିଷ ଆମ ନିୟନ୍ତ୍ରଣରେ ରହିବା କଥା ରହିବ। ଯେଉଁ ଘଟଣା ଘଟିଯାଇଛି ତାକୁ ବାର ବାର ଚିନ୍ତା କଲେ କ'ଣ ଆମେ ତାକୁ ପରିବର୍ତ୍ତନ କରିପାରିବା? ତେଣୁ ଘଟିଯାଇଥିବା ଜିନିଷକୁ ଭୁଲିଯିବାଟା ହିଁ ଠିକ୍। ଦ୍ୱିତୀୟ ନିୟମଟି ହେଲା, ପ୍ରତିଦିନ ଧ୍ୟାନ କରିବା ଉଚିତ, କାରଣ ଧ୍ୟାନ କରିବା ଦ୍ୱାରା ସବୁ ଜିନିଷରେ ବିଜୟ ଲାଭ କରିପାରିବା। ଧ୍ୟାନ କରିବାରୁ ଆମର ମନ ଆଉ ମସ୍ତିଷ୍କ ଶାନ୍ତ ହୋଇଥାଏ। ମାନସିକ ଭାବରେ ମଜବୁତ ହେବା ପାଇଁ ତୃତୀୟ ନିୟମଟି ହେଲା, ଆଶାରୁ ଅଧିକ କାହା ଉପରେ ଏତେ ବିଶ୍ୱାସ କର ନାହିଁ। କାହା ପାଖରେ ଯଦି ଅଧିକ ଆଶା କରୁଛ ତେବେ ଜାଣିନିଅ ତମକୁ ହିଁ ସେ ଅଧିକ କଷ୍ଟ ଦେଇଥିବ। ବହୁତ ସମୟରେ ଏମିତି ବି ହୁଏ କି ବାପା ମା ଯାହା ହେବାକୁ ଚାହୁଁଥିଲେ ହେଇପାରିଲେନି ବୋଲି ପିଲାଙ୍କ ଉପରେ ସେହି ଜିନିଷ କରିବାକୁ ବାଧ୍ୟ କରନ୍ତି, କିନ୍ତୁ ବାସ୍ତବରେ ପିଲାଙ୍କ ଉପରେ ନିଜ ନିଷ୍ପତ୍ତି ଦେବାଟା ଠିକ୍ ନୁହେଁ। ଚତୁର୍ଥ ନିୟମଟି ହେଲା, କୌଣସି କାମରେ ଫେଲ୍ ହୋଇଯିବ ଭାବିକି ଡରି ଯାଅନି, କାରଣ ଡର ହିଁ ସବୁଠାରୁ ବଡ଼ ଶତ୍ରୁ। ଯେଉଁ ଜିନିଷ ପାଇଁ ଡରୁଛ ସେହି ଜିନିଷ ହିଁ ଘଟିଥାଏ। ପଞ୍ଚମ ନିୟମଟି ହେଲା, ଜୀବନରେ କେବେ ବି ନିଜକୁ ନିନ୍ଦା କର ନାହିଁ। ଯିଏ ନିଜ ଜୀବନରେ ଯେତେ ସଂଘର୍ଷ କରେ ସେ ସେତିକି ମଜବୁତ ହୋଇଥାଏ। ନିଜକୁ ନିନ୍ଦା କରିବା ଦ୍ୱାରା କିଛି ଭାବିବା ଆଉ କିଛି କରିବାର କ୍ଷମତା ହରେଇ ବସୁ। ଜରୁରୀ ନୁହେଁ କି ଦୁନିଆ ଲୋକ ଯାହା କରୁଛନ୍ତି ତୁମେ ବି କରିବ। ତୁମେ ନିଜ ପ୍ରତିଭା ଦ୍ୱାରା କାମ କର। ଷଷ୍ଠ ନିୟମଟି ହେଲା, ନିଜ ଭିତରେ ଥିବା ଉର୍ଜାକୁ ସାରି ଦିଅନି। ଏବଂ ସପ୍ତମ ନିୟମଟି ହେଲା, ସମସ୍ତଙ୍କର କଥା ଶୁଣ କିନ୍ତୁ ନିଜ ହିସାବରେ କାମ କର। କେହି ଗୋଟେ କାମକୁ ଶୀଘ୍ର କରିଦିଅନ୍ତି ତ କିଛି ଜଣଙ୍କର ସମୟ ଲାଗେ। ନିଜ କ୍ଷମତା ଅନୁସାରେ ତୁମେ କାମ କର। ଏ ଶରୀର ତୁମର, ଏ ମନ ବି ତୁମର, ତେଣୁ ନିଜ ଇଚ୍ଛାରେ ସବୁ କାମ କର। ସବୁଠାରୁ ଶେଷ ଅଷ୍ଟମ ନିୟମଟି ହେଲା, କଥା କମ୍ କୁହ ଏବଂ କାମରେ ଅଧିକ କର, କାରଣ ଯିଏ ଅଧିକ କୁହେ କିଛି ଭାବିବାକୁ ତା ପାଖରେ ଶକ୍ତି ରୁହେ ନାହିଁ। ଗୁରୁଜୀ କହିଲେ, ତୁମେ ଯଦି ଠିକ୍ରେ ଏହି 8ଟି ନିୟମକୁ ପାଳନ କରିଦେଲ ତୁମେ ମାନସିକ ରୂପରେ ମଜବୁତ ହୋଇପାରିବ। କିଛି ବି ଅସୁବିଧା ଆସିବନି। ଯଦି ବି କିଛି ସମସ୍ୟା ଆସିଲା ତେବେ ତାକୁ ମଧ୍ୟ ପାର କରିପାରିବ। ତ ସାଙ୍ଗମାନେ, ଆଶା କରେ ଏହି ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ। ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।